ନମସ୍କାର, ରେଡ଼ ଓଡ଼ିଶାର ସନ୍ଧ୍ୟା ଖବରକୁ ସ୍ୱାଗତ କରୁଛି ମୁଁ ସତ୍ୟଜିତ। ପ୍ରଥମେ ମୁଖ୍ୟ ଖବର। ଓଡ଼ିଶା ଆସୁଛନ୍ତି ନରେନ୍ଦ୍ର ମୋଦି, 15,000 କୋଟି ପ୍ରକଳ୍ପର କରିବେ ଲୋକାର୍ପଣ। ସ୍ୱତନ୍ତ୍ର କୋଶ ରାଜ୍ୟର ମାନ୍ୟତା ଦାବି, ପଶ୍ଚିମ ଓଡ଼ିଶାରେ 12 ଘଣ୍ଟିଆ ମହାବନ୍ଦ ଡାକରା। ଚାଷୀ ସମସ୍ୟା ନେଇ January 8 ଦିଲ୍ଲୀରେ ବିକ୍ଷୋଭ କରିବ ବିଜେଡି, ବିଜୁ କୃଷକ ଜନତା ଦଳର ସଭାପତି ପ୍ରସନ୍ନ ଆଚାର୍ଯ୍ୟଙ୍କ ସୂଚନା। ରାଫେଲ ଦିଲ୍ଲୀରେ ମିଛ କହିଥିବାରୁ ରାହୁଲ ଦେଶବାସୀଙ୍କ ନିକଟରେ କ୍ଷମା ମାଗନ୍ତୁ। ଗୁଜରାଟ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀ ଏବଂ ଲ୍ୟାଣ୍ଡଫଲ କଲା ଥେପାଇ, ଆନ୍ଧ୍ର ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା। ଏବେ ବିସ୍ତୃତ ଖବର। ଆସନ୍ତା 24 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସୁଛନ୍ତି। ଏହି ଗସ୍ତରେ ମୋଦି ମୋଟ 15,457 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ବ୍ୟୟବରାଦରେ ହେବାକୁ ଥିବା ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କରିବା ସହ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିନିକିଆ ଓଡ଼ିଶା ଗସ୍ତରେ IIT ଭୁବନେଶ୍ୱରକୁ ରାଷ୍ଟ୍ର ଉଦ୍ଦେଶ୍ୟରେ ସମର୍ପଣ କରିବା ସହ ଗଞ୍ଜାମ ଜିଲ୍ଲାରେ ପ୍ରତିଷ୍ଠିତ ହେବାକୁ ଥିବା ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସ ଏଜୁକେସନ୍ ଆଣ୍ଡ ରିସର୍ଚ୍ଚର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ସେହିପରି ପାଇକ ବିଦ୍ରୋହ ସ୍ମୃତିରେ ମୁଦ୍ରା ତଥା ଡାକ ଟିକେଟ୍ର ଲୋକାର୍ପଣ ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟ ପାଇକ ଗବେଷଣା ଚେୟାରର ସ୍ଥାପନା କରିବେ। ଯାଜପୁର ଜିଲ୍ଲାର ଲଳିତଗିରିଠାରେ ନିର୍ମିତ ଭଗବାନ ବୁଦ୍ଧଙ୍କ ଉପରେ ଆଧାରିତ ସଂଗ୍ରହାଳୟର ମଧ୍ୟ ଲୋକାର୍ପଣ କରିବାର କାର୍ଯ୍ୟକ୍ରମ ରହିଛି। ଏହା ବ୍ୟତୀତ ପ୍ରଧାନମନ୍ତ୍ରୀ ମୋଦି 2 ଜାତୀୟ ରାଜପଥର 6 ଲେନ୍କରଣ ଓ 1 ରାଜମାର୍ଗର 4 ଲେନ୍କରଣର ତଥା ଖଣ୍ଡଗିରି ଫ୍ଲାଏଓଭରର ଭୂମିପୂଜନ କରିବେ। ଇଣ୍ଡିଆନ୍ ଅଏଲ୍ର 1200 କିଲୋମିଟର ଦୈର୍ଘ୍ୟ ପ୍ରାୟଦୀପ ହାଇଦ୍ରାବାଦ ପାଇପ୍ଲାଇନ୍ ଓ ଗେଲ୍ର 667 କିଲୋମିଟର ଦୈର୍ଘ୍ୟ ବୋକାରୋ ଅନୁଗୁଳ ପାଇପ୍ଲାଇନ୍ର ଶିଳାନ୍ୟାସ କରିବା ସହ ଭୁବନେଶ୍ୱରରେ 100 ଶଯ୍ୟା ବିଶିଷ୍ଟ ESIC ଡାକ୍ତରଖାନାର ଲୋକାର୍ପଣ କରିବେ। ସୋମବାର ପଶ୍ଚିମ ଓଡ଼ିଶାରେ 12 ଘଣ୍ଟିଆ ମହାବନ୍ଦ ଡାକରା ଦେଇଛି କୋଶଳ ରାଜ୍ୟ ସମନ୍ୱୟ ସମିତି। ସ୍ୱତନ୍ତ୍ର କୋଶଳ ରାଜ୍ୟର ମାନ୍ୟତା ଦାବିରେ ଏହି ବନ୍ଦ ଡାକରା ଦିଆଯାଇଥିଲା। ଆଜିର ବନ୍ଦକୁ ବିଭିନ୍ନ ଜିଲ୍ଲା ଓ ସଂଗଠନ ସମର୍ଥନ ଦେଇଛନ୍ତି। କମିଟି ପକ୍ଷରୁ 6:00 AM-6:00 PM ଦୋକାନ ବଜାର, ଗାଡ଼ି ଚଳାଚଳ ସହ ସରକାରୀ ବେସରକାରୀ କାର୍ଯ୍ୟାଳୟକୁ ବନ୍ଦ ରଖାଯାଇଥିଲା। ପଶ୍ଚିମ ଓଡ଼ିଶାର 11 ଜିଲ୍ଲାରେ ବନ୍ଦ ପାଳନ କରାଯାଉଛି। ଦୀର୍ଘଦିନ ଧରି ପଶ୍ଚିମ ଓଡ଼ିଶାକୁ କୋଶଳ ରାଜ୍ୟର ମାନ୍ୟତା ପାଇଁ ଦାବି ହୋଇ ଆସୁଥିଲେ ମଧ୍ୟ ଏନେଇ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇନଥିବାରୁ ଆଜି ଏହି ମହାବନ୍ଦ ଡାକରା ଦିଆଯାଇଛି। ଦାବି ପୂରଣ ନହେଲେ ଆଗକୁ ଆନ୍ଦୋଳନ ତୀବ୍ର ହେବ ବୋଲି କୋଶଳ ରାଜ୍ୟ ସମନ୍ୱୟ ସମିତି ଚେତାବନୀ ଦେଇଛି। ଚାଷୀ ସମସ୍ୟାକୁ ନେଇ ଆଜି କେନ୍ଦ୍ର ସରକାରଙ୍କ ଉପରେ ଆଞ୍ଚଳିକ ଦଳ ବିଜେଡି ବର୍ଷିଆ ସହ ବିକ୍ଷୋଭ କରିବାକୁ ନିଷ୍ପତ୍ତି ନେଇଛି। ବିଜୁ କୃଷକ ଜନତା ଦଳର ସଭାପତି ହେବା ପରେ ପ୍ରସନ୍ନ ଆଚାର୍ଯ୍ୟ ଧାନର ସହାୟକ ମୂଲ୍ୟ ବୃଦ୍ଧିକୁ ନେଇ କେନ୍ଦ୍ର ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି। ମୋଦି ସରକାର ଚାଷୀଙ୍କ ପ୍ରତି ପ୍ରବଞ୍ଚନା ଓ ବିଶ୍ୱାସଘାତକତା କରିଛନ୍ତି। କେନ୍ଦ୍ର ସରକାର ଧାନର ସହାୟକ ମୂଲ୍ୟ ବୃଦ୍ଧି କରୁନଥିବା ଶ୍ରୀ ଆଚାର୍ଯ୍ୟ କହିଛନ୍ତି। ଏହାସହ ସେ ସ୍ୱାମୀନାଥନ କମିଶନଙ୍କ ରିପୋର୍ଟ କେନ୍ଦ୍ର ସରକାର କାର୍ଯ୍ୟକାରୀ କରୁନଥିବା ଅଭିଯୋଗ ଆଣିଛନ୍ତି। ଏହି ଦାବିରେ ଦଳ ପକ୍ଷରୁ ଦିଲ୍ଲୀରେ ବିକ୍ଷୋଭ କରାଯିବା ସହ ନେଇ ସେ ସୂଚନା ଦେଇଛନ୍ତି। ବିଜେଡି ଆସନ୍ତା January 8 ଦିଲ୍ଲୀ ସଂସଦ ଭବନ ଆଗରେ ବିକ୍ଷୋଭ କରିବାକୁ ନିଷ୍ପତ୍ତି ନେଇଛି। ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ବିଜେଡି ନେତା ଓ କର୍ମୀମାନେ January 6 ଦିଲ୍ଲୀ ଗସ୍ତ କରିବେ ବୋଲି ସେ ଆଚାର୍ଯ୍ୟ ସୂଚନା ଦେଇଛନ୍ତି। ରାଫେଲ ଡିଲ୍ରେ ଦୁର୍ନୀତି ହୋଇଥିବା କହି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧି ଦେଶବାସୀଙ୍କୁ ଭ୍ରମରେ ପକାଇଛନ୍ତି। ମାତ୍ର ସୁପ୍ରିମକୋର୍ଟ ଫେସଲା ପରେ ରାହୁଲ ନିଜ ପଦରୁ ଇସ୍ତଫା ଦିଅନ୍ତୁ, ମିଛ କହିଥିବାରୁ ଦେଶବାସୀ ଓ ସେନା ନିକଟରେ ରାହୁଲ କ୍ଷମା ମାଗନ୍ତୁ ବୋଲି କହିଛନ୍ତି ଗୁଜରାଟ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀ। ଭୁବନେଶ୍ୱରରେ ଏକ ସାମ୍ବାଦିକ ସମ୍ମିଳନୀରେ ରାଫେଲ ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ ରାୟ ପରିପ୍ରେକ୍ଷୀରେ ଏପରି କହି କଂଗ୍ରେସ ଓ ରାହୁଲଙ୍କୁ ଗାନ୍ଧିଙ୍କ ଉପରେ ବସିଛନ୍ତି ବିଜୟ ରୂପାଣୀ। ଏହି ସମ୍ମିଳନୀରେ ଶ୍ରୀ ରୂପାଣୀ କହିଛନ୍ତି ରାଫେଲ କିଣା ଦୁର୍ନୀତି ନେଇ ସର୍ବୋଚ୍ଚ ଅଦାଲତଙ୍କ ରାୟ ଦ୍ୱାରା କ୍ଷୀର ପାଣି ଅଲଗା ଅଲଗା ହୋଇଯାଇଛି। ସତ୍ୟର ବିଜୟ ହୋଇଥିବା ବେଳେ ମିଥ୍ୟାର ପରାଜୟ ଘଟିଛି। ମିଛର ପାଦ ନଥାଏ, ବେଶୀ ଦିନ ତିଷ୍ଠିପାରେ ନାହିଁ। ରାହୁଲ ଗାନ୍ଧି ଦେଶବାସୀଙ୍କୁ ମିଛ କହି ଭ୍ରମରେ ପକାଇଛନ୍ତି। ସର୍ବୋଚ୍ଚ ଅଦାଲତଙ୍କ ଏହି ନିଷ୍ପତ୍ତି ପରେ ରାହୁଲ ନିଜ ପଦରୁ ଇସ୍ତଫା ଦିଅନ୍ତୁ, ମିଛ କହିଥିବାରୁ ଦେଶବାସୀ ଏବଂ ସେନା ନିକଟରେ ରାହୁଲ କ୍ଷମା କରିଦେବୁ ବୋଲି ଗୁଜରାଟ ମୁଖ୍ୟମନ୍ତ୍ରୀ କହିଛନ୍ତି। ଦେଶର ସବୁ ଚୋର ଏକାଠି ହୋଇ ଚୌକିଦାରକୁ ଚୋର କହିଲେ, ଚୌକିଦାରକୁ ଚୋର କହିଲେ ଲୋକ ଗ୍ରହଣ କରିବେ ନାହିଁ ବୋଲି ଶ୍ରୀ ରୂପାଣୀ କହିଛନ୍ତି। ଏବେ ପାଣିପାଗ ସମ୍ପର୍କିତ ଖବର। ସାମୁଦ୍ରିକ ଝଡ଼ ପେଥାଇ ଆଜି ଆନ୍ଧ୍ରପ୍ରଦେଶ କାଟ୍ରେନିକୋଣା ନିକଟରେ ସ୍ଥଳଭାଗ ଛୁଇଁଛି। ପୂର୍ବ ଗୋଦାବରୀ ଜିଲ୍ଲାର କାଟ୍ରେନିକୋଣାରେ ସମୁଦ୍ରରେ ଦୁର୍ବଳ ହୋଇ ବାତ୍ୟା ରୂପରେ ଲ୍ୟାଣ୍ଡଫଲ କରିଛି ପେଥାଇ। ସ୍ଥଳଭାଗ ଛୁଇଁବା ପରେ ଆନ୍ଧ୍ର ଓ ଦକ୍ଷିଣ ଓଡ଼ିଶାର ଅନେକ ସ୍ଥାନରେ ପ୍ରବଳ ବର୍ଷା ଓ ପବନ ଲାଗି ରହିଛି। ଘୂର୍ଣ୍ଣିଝଡ଼ ପେଥାଇର ମୁକାବିଲା କରିବା ପାଇଁ ଆନ୍ଧ୍ରରେ 12 NDRF ଟିମ୍ ପ୍ରସ୍ତୁତ ଅଛନ୍ତି। ପେଥାଇ ପାଇଁ ଆନ୍ଧ୍ରର 350 ଗାଁର ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ସେହିପରି ଓଡ଼ିଶାର ଗଜପତି, ରାୟଗଡ଼ା, ନବରଙ୍ଗପୁର, ମାଲକାନଗିରି, କଳାହାଣ୍ଡି ଓ କୋରାପୁଟ ଜିଲ୍ଲା ସମେତ ରାଜ୍ୟର 16 ଜିଲ୍ଲାରେ ସ୍ୱଳ୍ପ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନ ଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଗୋପାଳରେ 3 ସଙ୍କେତ ଜାରି କରାଯାଇଛି। ରେଡ଼ିଓ ଓଡ଼ିଶାର ସନ୍ଧ୍ୟା ଖବର ଶେଷ କରିବା ପୂର୍ବରୁ ପୁଣି ଥରେ ମୁଖ୍ୟ ଖବର।
ଓଡ଼ିଶା ଅଛନ୍ତି ନରେନ୍ଦ୍ର ମୋଦି 15,000 କୋଟି ପ୍ରକଳ୍ପର କରିବେ ଲୋକାର୍ପଣ। ସ୍ୱତନ୍ତ୍ର କୋଶଳ ରାଜ୍ୟର ମାନ୍ୟତା ଦାବି। ପଶ୍ଚିମ ଓଡ଼ିଶାରେ 12 ଘଣ୍ଟିଆ ମହାବନ୍ଦ ଡାକରା। ଚାଷୀ ସମସ୍ୟା ନେଇ January 8 ଦିଲ୍ଲୀରେ ବିକ୍ଷୋଭ କରିବ ବିଜେଡି। ବିଜୁ କୃଷକ ଜନତା ଦଳର ସଭାପତି ପ୍ରସନ୍ନ ଆଚାର୍ଯ୍ୟଙ୍କ ସୂଚନା। ରାଫେଲ ଡିଲ୍ରେ ମିଛ କହିଥିବାରୁ ରାହୁଲ ଦେଶବାସୀଙ୍କ ନିକଟରେ କ୍ଷମା ମାଗନ୍ତୁ। ଗୁଜରାଟ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀ ଏବଂ ଲ୍ୟାଣ୍ଡଫଲ୍ କଲା ପେଥାଇ। ଆନ୍ଧ୍ର ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା। ରେଡ଼ିଓ ଓଡ଼ିଶାର ସନ୍ଧ୍ୟା ଖବରକୁ ଏଇ ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.radioodisha.com। ନମସ୍କାର।